ସମସ୍ତ ଓଡ଼ିଶା ବାସୀଙ୍କୁ ମୋର ନମସ୍କାର। ମୁଁ ହେଉଛି ରିୟା ଦାସ। ମୋ ଘର ହେଉଛି ଭୁବନେଶ୍ୱର ଆଉ ମୋ ଗାଁ ହେଉଛି ଯାଜପୁର। ବଟ୍ ମୁଁ ଏବେ ରହୁଛି ରାୟପୁରରେ, ମୋ ଜବ୍ ଯୋଗୁଁ ମୋର ପୋଷ୍ଟିଂ ଏବେ ସେଠି। ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିକି ଏ ଭିଡିଓ ଥ୍ରୁରେ ପହଞ୍ଚିଛି। ମୁଁ ଅପେରା ମିସ୍ ମିସେସ୍ ଇଣ୍ଡିଆ ଅନ୍ଲାଇନ୍ କଣ୍ଟେଷ୍ଟ ସିଜନ୍ 2ରେ ପାର୍ଟିସିପେଟ୍ କରିଥିଲି, ଯୋଉଟା ଲାଷ୍ଟ ଇୟର ଅକ୍ଟୋବରରୁ ଷ୍ଟାର୍ଟ ହେଇଥିଲା। ଆଉ ଆମେ 200ରୁ ଅଧିକ ପାର୍ଟିସିପେଣ୍ଟସ୍ ସେଥିରେ ଭାଗ ନେଇଥିଲୁ। ଆଉ ତାର ଫାଇନାଲ୍ ରାଉଣ୍ଡଟା 7th February 2021ରେ ଥିଲା। ତାର ମୁଁ ଟାଇଟଲ ହୋଲ୍ଡର ହେଇଛି, ୱିନର ହେଇଛି ଅପେରା ମିସ୍ ଇଣ୍ଡିଆର। ଆଉ ମୋର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ମୋତେ ପୁରା ଏତେ ସପୋର୍ଟ କରିଛନ୍ତି, ଏତେ ହେଲ୍ପ କରିଛନ୍ତି। ଆଜି ଆସିକି ମୁଁ ଏଠି ପହଞ୍ଚି ପାରିଛି। ମୋ ମମି, ମୋ ବାପା, ମୋ ଭାଇ ସମସ୍ତଙ୍କୁ, ଯେଉଁମାନେ ମୋତେ ଏତେ ହେଲ୍ପ କରିଥିଲେ। ଆଉ ଶ୍ରୀ ଜଗନ୍ନାଥଙ୍କୁ ମୋର ତାଙ୍କ ଆଶୀର୍ବାଦ ଯୋଗୁଁ ଆଜି ମୁଁ ଓଡ଼ିଶାର ନାଁ ଏତେ ଗର୍ବିତ କରିପାରିଛି, ଏତେ ଉପରକୁ ନେଇପାରିଛି। ମୋର ଏହା ହିଁ ଆଶା ରହିବ, ସମସ୍ତେ ଏମିତି ଭଲ ପାଇବା ଦେଉଥାନ୍ତୁ, ତାକି ମୁଁ ଆଗକୁ ବଢ଼ିପାରେ। ଥ୍ୟାଙ୍କ ୟୁ।